ଆରେଷ୍ଟ କରନ୍ତୁ ଫାଶୀ ଦିଅନ୍ତୁ ମୁଁ ରାଜି। ମୋର 3ଟା ଝିଅ, ଗୋଟେ ନୟାଗଡ଼ ପଡୁଛି, ଗୋଟେ ବ୍ରହ୍ମପୁର ପଡୁଛି। ଆଜି ମୋତେ ଆରେଷ୍ଟ କରିବ ଝିଅ ଏଇଟା କଣ ନା ମଣିଷ ମରାଟା ବୋଲି। ପୁଣି ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ। ଅତି ଅମାନସିକ ଭାବେ ଯୁବକଙ୍କ ହାତ ଗୋଡ଼ ହାଣି ହତ୍ୟା। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରା ଚାଲାଣ କରୁଥିବା ସମୟରେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଜଣେ ଯୁବକ ବିରୋଧ କରିବା ସହ ଚାନ୍ଦା ମାଗିବାରୁ 6ରୁ 7 ଜଣ ଯୁବକ ମିଶି ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମୃତକ ଜଣକ ହେଲେ ଅଜିତ ସାହୁ। ଏପଟେ ମୃତକଙ୍କ ପରିବାର ପକ୍ଷରୁ ରାସ୍ତା ରୋକ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ, ଏସ୍ଡିପିଓ, ଉପ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଘଟଣା ତଦନ୍ତ କରିବା, ବୁଝାସୁଝା କରିବା ସହିତ ପରିବାର ଲୋକଙ୍କ ଦାବି ଅନୁସାରେ ଲିଖିତ ଦେବା ପରେ ରାସ୍ତାରୋକ ଘଟିଥିଲା। ପରେ ଓଡ଼ଗାଁ ପୋଲିସ ଶବ ଜବତ କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଶବ ଗୃହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏପଟେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରି 4 ଜଣଙ୍କୁ ଗିରଫ କରି ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ସହ ଏକ ଖଣ୍ଡା, ତା ସହ 407 ଟ୍ରକ୍ ଏବଂ କାର ଜବତ କରିଛି। 3 ଜଣ ଫେରାର ଥିବା ବେଳେ ଗିରଫ 4 ଜଣ ହେଲେ ଓଡ଼ଗାଁ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ନାୟକ ଓରଫ ଦୀପୁ, ମହନ୍ତ ନାୟକ, ଶ୍ରୀଧର ସାହୁ, ମାନସ ବେହେରା। ମୁଖ୍ୟ ଭାବରେ ମାନସ ଆକ୍ରମଣ କରିଥିବା ଶୁଣିବାକୁ ମିଳିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇ ନୟାଗଡ଼ ପୋଲିସ ମୁଖ୍ୟାଳୟରେ ଡକ୍ଟର ସତ୍ୟଜିତ ନାୟକ, କେନ୍ଦ୍ରାଞ୍ଚଳ ଆଇଜି କଟକଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିସହିତ ଘଟଣାକୁ ନେଇ କେନ୍ଦ୍ରାଞ୍ଚଳ ଆଇଜି ଡକ୍ଟର ସତ୍ୟଜିତ ନାୟକ, ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ ଉପସ୍ଥିତ ହୋଇ ସାମ୍ବାଦିକ ସମ୍ମିଳନୀର ସଫଳତାକୁ ନେଇ ଘଟଣାର ସୂଚନା ପ୍ରଦାନ କରି 4 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଏଥିସହିତ ଶିଳ୍ପୀନଗରୀ ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ସବୁଜ ଟିଭି।